ସାଙ୍ଗମାନେ ଆଜିର ଦୁନିଆରେ ମିଛ କଥା କହିଲେ ସମ୍ପର୍କ ସୁଦୃଢ଼ ହେଉଛି ଆଉ ସତ କଥା କହିଲେ ସମ୍ପର୍କ ଭାଙ୍ଗି ଯାଉଛି। ଏମିତି କାହିଁକି ହେଉଛି ଆପଣ ଜାଣିଛନ୍ତି? କାରଣ ସତକୁ ଗ୍ରହଣ କରିବାର ଶକ୍ତି ଆମେ ଆଜି ହରାଇ ଦେଇଛେ। ଆଉ ମିଛ ପ୍ରଶଂସାକୁ ଗ୍ରହଣ କରି ଆମେ ଖୁସିରେ ଗଦଗଦ ହୋଇଯାଉଛେ। ଯଦି ଆମ ମୁହଁରେ କିଏ ପ୍ରଶଂସା କରିଦେଲା ଆମେ ଭାବୁଛେ ସେ ହେଉଛି ପ୍ରକୃତରେ ଆମର ବନ୍ଧୁ। ଆଉ ଆମକୁ ଯିଏ ସମାଲୋଚନା କଲା ଅବା ଆମ ଖରାପ ଗୁଣକୁ ଆମ ଆଗରେ କହିଲା ଆମେ ବିରକ୍ତି ହୋଇଯାଉଛେ। ଆମେ ତାକୁ ଆମର ଶତ୍ରୁ ବୋଲି ଭାବି ଦେଉଛେ। କିନ୍ତୁ ମନେ ରଖନ୍ତୁ, ସମାଲୋଚନାକୁ ଗ୍ରହଣ କରି ନିଜକୁ ସୁଧାରିଲେ ମଣିଷ ବାସ୍ତବରେ ଆଗକୁ ଯାଇପାରିବ। ଆଉ କେବଳ ମିଛ ପ୍ରଶଂସାରେ ଖୁସି ହୋଇ ପାଳଗଦା ଉପରେ ବସି ନିଜକୁ ବଡ଼ ଭାବିବାର ଅହଙ୍କାର କଲେ ମଣିଷର ପତନ ସୁନିଶ୍ଚିତ। କିନ୍ତୁ ଏକଥା ବୁଝିଲା ବେଳକୁ ମଣିଷର ସବୁକିଛି ସରିଯାଇଥାଏ। ହୀରା ଖୋଜିବାକୁ ଯାଇ ମଣିଷ ସୁନାକୁ ହରାଏ ଆଉ ଶେଷରେ ପାଏ ଚକଚକ୍ କରୁଥିବା ଲୁହା, ଯାହାକି କିଛି ଦିନ ପରେ କଳଙ୍କି ଲାଗିଯାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, କେବେ ବି କାହାର ମିଛ ପ୍ରଶଂସାରେ ଗଦଗଦ ହୋଇଯାଆନ୍ତୁ ନାହିଁ। କାହିଁକି ନା ଆପଣଙ୍କ ନିଜର ବ୍ୟକ୍ତିତ୍ୱ କ'ଣ ତାହା ଆପଣଙ୍କୁ ବେଶ ଭଲ ଭାବରେ ଜାଣିବା ଦରକାର।